ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କୁ ମୁଁ ଦାନ୍ତ ପୋକ କଟା ଏବଂ ଦାନ୍ତ ଟାଣ କରିବାକୁ ଆଉ ଆଜୀବନ ଦାନ୍ତ ନ ଝଡ଼ିବା ପାଇଁ ଆପଣମାନଙ୍କୁ ମୁଁ ଔଷଧ କହିବି। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ଚାଲନ୍ତୁ ଜାଣିବା ଦାନ୍ତ ପୋକ କାଟିଲେ ଏଥିପାଇଁ ଆପଣମାନେ କେମିତି ଔଷଧ ତିଆରି କରିବେ। ଏହାର ନାମ ହେଉଛି ଅଙ୍କରାନ୍ତି। ଆପଣମାନଙ୍କୁ ଏହି ଗଛଟି ଭୂଇଁରେ ହୋଇଥିବା ଦେଖିବାକୁ ମିଳିବ ଏବଂ ଏହାର ଫୁଲ ଦେଖିବା ପାଇଁ ନୀଳବର୍ଣ୍ଣ ଏବଂ ଏହାର ଫଳ ଗୁଡ଼ିକ ଛୋଟ ଛୋଟ ବାଇଗଣ ପରିକା ହୋଇଥାଏ। ଏହି ଅଙ୍କରାନ୍ତିର ଶୁଖିଲା ଫଳକୁ ନେବେ କିମ୍ବା ଏହି ଫଳକୁ ଆଣି ଶୁଖାଇ ନେବେ। ଶୁଖିଗଲା ପରେ ଏହି ଫଳକୁ ଅଳ୍ପ ଖଦରା ଗୁଣ୍ଡ କରିନେବେ। କରିସାରିଲା ପରେ କିଛି ପେପରରେ ଆଣି ୟାକୁ ସିଗାରେଟ୍ ପରି ତିଆରି କରିନେବେ କିମ୍ବା ଚିଲମରେ ଭରି ନେବେ। ଚିଲମରେ ଭରି ୟାକୁ ଆପଣ ଗଞ୍ଜେଇ କିମ୍ବା ସିଗାରେଟ୍ ଟାଣିଲା ପରି ଟାଣି ନେବେ। ଏହି ଧୂଆଁକୁ ମୁହଁ ଭିତରେ କିଛି ସମୟ ରଖି ତାପରେ ପୁଣି ଛାଡ଼ିବେ। ପୁଣି ଥରେ ଟାଣିବେ, କିଛି ସମୟ ଧୂଆଁକୁ ମୁହଁ ଭିତରେ ରଖି ପୁଣି ଛାଡ଼ିବେ। ଯଦି ଆପଣ ଏହିପରି କିଛି ଦିନ କରନ୍ତି, ତାହେଲେ ଦାନ୍ତରେ ଥିବା ପୋକ ମରିଯାଏ ଏବଂ ଦାନ୍ତ ଚିରଦିନ ପାଇଁ ପୋକ କଟାରୁ ଭଲ ହୋଇଯାଏ। ଏବେ ଚାଲନ୍ତୁ ଜାଣିବା ଦାନ୍ତକୁ କିପରି ଟାଣ କରିବେ ଏବଂ ଦାନ୍ତ ଚିରଦିନ ପାଇଁ କିପରି ରହିବ। ଏହାର ନାମ ହେଉଛି ବାଇଗବ। ୟାକୁ ଆପଣମାନେ ସବୁଆଡ଼େ ଦେଖିବାକୁ ପାଇବେ। ଏହାକୁ ଯଦି ଆପଣ ଆଣି ଦାନ୍ତକାଠି ରୂପେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଦାନ୍ତ ଟାଣ ହୋଇ ବୃଦ୍ଧ ସମୟ ପର୍ଯ୍ୟନ୍ତ ଆପଣଙ୍କର ଦାନ୍ତ ଝଡ଼ିବ ନାହିଁ। ଆଗାମୀ ଭିଡ଼ିଓରେ ଆଉ କିଛି ଔଷଧୀୟ ତଥ୍ୟ ମୁଁ ମୋ ଆୟୁର୍ବେଦିକ ବହିରୁ ଆପଣମାନଙ୍କ ପାଇଁ ନେଇ ଆସିବି। ଏଥିପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ।